ନମସ୍କାର ନ୍ୟୁଜ୍ ଟ୍ୱେଣ୍ଟି ସେଭେନ୍ ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର ପାଳକୁ ନିଆଁ ଲାଗି ଦୁଇ ଶିଶୁ ମୃତ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଲାକ୍ରେସ୍ ଗ୍ରାମରେ ଏକ ଅଭାବନୀୟ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି ସୂଚନା ମୁତାବକ ଆଜି ଗ୍ରାମ ନିକଟରେ ଥିବା ପନିପରିବା ବାଡ଼ିରେ ଥିବା ପାଳ କୋଡ଼ିଏକୁ ଦୁଇ ଜଣ ଶିଶୁ ଯାଇଥିବା ସମୟରେ ହଠାତ୍ ପାଳକୁ ନିଆଁ ଲାଗି ଯାଇଥିଲା ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଧା କାରଣ ଅସ୍ପଷ୍ଟ ରହିଛି ସେହି ନିଆଁରେ ମାନିକ ମାଝୀଙ୍କ ଝିଅ କୁମାରୀ ମାଝି ଏବଂ ଦୁର୍ଯ୍ୟୋଧନ ମାଝିଙ୍କ ଝିଅ ଦିବ୍ୟା ମାଝି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ନିକଟରେ ଥିବା ପରିବାର ଲୋକେ କୁଡ଼ିଆ ଜଳୁଥିବା ଦେଖି ସେଠାକୁ ଯିବା ବେଳକୁ ପାଳ କୁଡ଼ିଆଟି ସମ୍ପୂର୍ଣ୍ଣ ଜଳିଯାଇଥିଲା ଏ ନେଇ ଗ୍ରାମବାସୀମାନେ କାଶୀପୁର ପୋଲିସକୁ ସୂଚନା ଦେଇଥିଲେ ଖବର ପାଇ କାଶୀପୁର ଆଇଆଇସି ସୁନୀଲ ଅରୁଣ କୁମାର ନାୟକଙ୍କ ସହ ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ଘଟଣା ତଦନ୍ତ ଆରମ୍ଭ କରିଥିଲେ ଏବଂ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ କାଶୀପୁର ଅତିରିକ୍ତ ତହସିଲଦାର କୁଶଗରଡ଼ାଙ୍କ ଉପସ୍ଥିତିରେ ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ କରାଯାଇଥିବା ସୂଚନା ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ୍ରୁ କ୍ଷମା ସାଗର ନାୟକଙ୍କ ରିପୋର୍ଟ ନ୍ୟୁଜ୍ ଟ୍ୱେଣ୍ଟି ସେଭେନ୍ ଓଡ଼ିଶା